ଆପଣଙ୍କୁ ରିପବ୍ଲିକ ଉତ୍କଳ ନ୍ୟୁଜକୁ ସ୍ୱାଗତ। ସାର୍, ଆଜିର ଯୋଉ ଆପଣଙ୍କର ନୂତନ ଯୋଉ ଆର୍ଥିକ ବର୍ଷ ଆପଣଙ୍କର ଯୋଉ ପାଳନ ହେଇଛି ଏଲ୍ଆଇସି ଅଫିସ ତରଫରୁ, ଆପଣଙ୍କର ଯୋଉ ଅଫିସ ତରଫରୁ ଆଜିର ଯୋଉ ନୂତନ ଆର୍ଥିକ ବର୍ଷର ଯୋଉ ପୂଜା ଅର୍ଚ୍ଚନା ବି କରାଯାଇଛି, ନୂଆ ପଲିସି ପାଇବା ପାଇଁ ହଉ, ଆପଣଙ୍କର ଯୋଉ ଏଜେଣ୍ଟ ବନ୍ଧୁମାନେ, ଆପଣଙ୍କର ଯେତେ ଜଣ ଏଜେଣ୍ଟ ବନ୍ଧୁମାନେ ବି ଅଛନ୍ତି, ଆଜି ଏ ପୂଜାରେ ଉପସ୍ଥିତ ରହି ନୂଆ ବିଜନେସ୍ ଆପଣଙ୍କର କିପରି ଆରମ୍ଭ ହବ, ତାହା କିପରି ଉନ୍ନତ ମାନର ଏ ବର୍ଷ କଟିବ, ସେ ବିଷୟରେ ଆମକୁ ସାର୍ ଟିକେ କହିବେ। ତଥାପି ଆପଣଙ୍କର ପରିଚୟ ଟିକେ ଦେବେ ସାର୍। ରିପବ୍ଲିକ ଉତ୍କଳ ଟିଭିକୁ ମୋର ଆନ୍ତରିକ ଶୁଭେଚ୍ଛା ସ୍ୱାଗତ। ମଧ୍ୟ ମୋ ଅଫିସକୁ ଆପଣମାନେ ଆସିପାରିଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ଧନ୍ୟବାଦ। ମୋର ପରିଚୟ, ମୁଁ ଦେବବ୍ରତ ମହାପାତ୍ର, ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର, ଯାଜପୁର ବ୍ରାଞ୍ଚ ଶାଖାରେ ମୁଁ କାର୍ଯ୍ୟରତ, ଏବଂ ମୋ ଟିମ୍ରେ ପାଖାପାଖି 60-70 ଏଜେଣ୍ଟ ଅଭିକର୍ତ୍ତା ବନ୍ଧୁ ଭାଇ ଓ ଭଉଣୀମାନେ ମୋ ଅଣ୍ଡରରେ କାମ କରୁଛନ୍ତି। ଏବଂ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 2024-25 ଆମର ଆର୍ଥିକ ବର୍ଷ ପାଇଁ ଯେଉଁ ମାନଦଣ୍ଡ ରହିଛି, ସେହି ମାନଦଣ୍ଡର ଆଜି ବର୍ଷର ପ୍ରଥମ ମାସ ଅପ୍ରେଲ ମାସ, ଏବଂ ତା ସହିତ ମଧ୍ୟ ଆଜି ଆମ ଗାଜିପୁର ଶାଖାରେ ବ୍ୟବସାୟର ପ୍ରଥମ ଦିନ ହୋଇଥିବାରୁ ଆମ ଅଫିସରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜାର୍ଚ୍ଚନା, ଈଶ୍ୱରଙ୍କ ପୂଜାର୍ଚ୍ଚନା, ଠାକୁରଙ୍କ ଆରାଧନା କରି ଆମର ଏଜେଣ୍ଟ ବନ୍ଧୁମାନେ ଉତ୍ସାହର ସହିତ ଆଜି ତାଙ୍କର ନିଜର ନୂତନ ବ୍ୟବସାୟ ଗୁଡ଼ିକୁ ଆଣିକି ପହଞ୍ଚାଇ ପାରିଛନ୍ତି। ସେମାନଙ୍କୁ ମୋ ତରଫରୁ ମୋର ଏଜେଣ୍ଟ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଯାହା ହେଉ, ପ୍ରତିବର୍ଷ ଭଳି ସଫଳ ନିଶ୍ଚିତ ଭାବରେ ମୋର ପିଲାମାନେ ହେବେ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ ସାର୍। ଆପଣଙ୍କୁ ମୁଁ ଏତିକି କଥା ସାର୍ ପଚାରିବି, ଯାହାକି ଆପଣଙ୍କର ଯେଉଁ କହିଲେ 60-70 ଜଣ ବର୍ତ୍ତମାନ ଆପଣଙ୍କର ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ଭାଇ ବନ୍ଧୁ ଅଛନ୍ତି, ଆଜି ଯେଉଁ ନୂତନ ଆର୍ଥିକ ବର୍ଷରେ ଯେଉଁ ପୂଜା ଅର୍ଚ୍ଚନା ହେବା ପରେ କେତେ ପଲିସି ସାର୍ ଆପଣଙ୍କର ଆଜିର ଡେଟ୍ରେ ସାର୍ ମାନେ ଉପସ୍ଥାପନା କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର ମାନେ ଅଫିସ ତରଫରୁ ଆପଣଙ୍କର ମାନ ସମ୍ମାନ ଯାହାଦ୍ୱାରା ବଢ଼ି ଚାଲିବ, ତାହାଦ୍ୱାରା ସାର୍ ମୁଁ ଏତିକି କହିବି, ଆପଣଙ୍କ ଏଜେଣ୍ଟ ବନ୍ଧୁମାନେ ଅଛନ୍ତି, ସେ ଆଜିର ଯେଉଁ ନୂତନ ଆର୍ଥିକ ବର୍ଷରେ ଆପଣ କିପରି ଏଜେଣ୍ଟ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ, ଯାହାକି ସେମାନଙ୍କର ଯେଉଁ ନୂତନ ଆର୍ଥିକ ବର୍ଷ କିପରି ଉନ୍ନତ ମାନ ହୋଇପାରିବ, ଯାହାକି ସେମାନେ ସଫଳ ବ୍ୟକ୍ତି ହୋଇପାରିବେ ଏବଂ ଭଲ ପଲିସି କରିକି ବ୍ରାଞ୍ଚରେ ନାଁ ରଖିପାରିବେ ଆଉ ଆପଣଙ୍କର ମାନ ସମ୍ମାନ ବି ଟେକ ରଖିପାରିବେ, ତା ବିଷୟରେ ସାର୍ ଆପଣ କ'ଣ କହିବେ ଏଜେଣ୍ଟ ବନ୍ଧୁମାନଙ୍କୁ? ଉତ୍ସାହଜନକ କାର୍ଯ୍ୟକ୍ରମ, ସୁନ୍ଦର ଭାବରେ ମୋର LIC ର ଏଜେଣ୍ଟ ଭାଇ ଓ ଭଉଣୀମାନେ ଅତି ସୁନ୍ଦର ଭାବରେ ତାଙ୍କର ବର୍ଷର ପ୍ରଥମ ଦିନଟିକୁ ପାଳନ ଉପଲକ୍ଷେ ସମସ୍ତେ ପ୍ରାୟ ନୂତନ ବ୍ୟବସାୟ କରିଛନ୍ତି, ଏବଂ ଆଜି ମଧ୍ୟ ଅଫିସରେ ସବମିଟ୍ କରିବାକୁ ଯାଉଛନ୍ତି। ପାଖାପାଖି 50 ଉର୍ଦ୍ଧ ନୂତନ ବ୍ୟବସାୟ ଆଜି ଆମ ଅଫିସ ତରଫରୁ ପ୍ରଦାନ କରାଯିବ, ତେଣୁ ଉତ୍ସାହ ଲାଗୁଛି, ନିଶ୍ଚିତ ଭାବରେ ଖୁସି ବି ଲାଗୁଛି। ପିଲାମାନଙ୍କର ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ଏହାକୁ ଅନୁଧ୍ୟାନ କଲେ ଲାଗୁଛି ଏ ବର୍ଷ ନିଶ୍ଚିତ ଭାବରେ ଆମେ ସଫଳ ହେବୁ, ଏବଂ ଯାଜପୁର ବ୍ରାଞ୍ଚରେ ଆମ ଗ୍ରୁପ୍ ଯେଉଁଟା ଆୱାର LIC ଟିମ୍ ନିଶ୍ଚିତ ଭାବରେ ଭଲ ବ୍ୟବସାୟ ସମ୍ପନ୍ନ କରିବୁ ବୋଲି ଆଶା ଓ ବିଶ୍ୱାସ। ଠିକ୍ ଅଛି ସାର୍, ଆପଣଙ୍କୁ ଏତିକି କହିବି ସାର୍, ବର୍ତ୍ତମାନ ଯେଉଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆ LIC, ଯାହାକି ସମସ୍ତେ ଛୋଟଠୁ ବଡ଼ ମାନେ ପିଲାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି LIC ବୋଲି ବହୁତ ବଡ଼ ସଂସ୍ଥା, ଯାହାକି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ହିସାବରେ ସବୁଠାରୁ ଅଧିକ ମାନେ ମାନ୍ୟତା ପାଇସାରିଲାଣି ବର୍ତ୍ତମାନ LIC, ଯାହାଦ୍ୱାରା ସାର୍ LIC ର ଯେଉଁ ଏତେ ବଡ଼ ସଂସ୍ଥା, ଆପଣଙ୍କର ଏଜେଣ୍ଟ ବନ୍ଧୁମାନେ କିପରି ମାନେ ଲୋକମାନଙ୍କୁ କଷ୍ଟମରମାନଙ୍କୁ କିପରି ସର୍ଭିସ୍ ଯୋଗାଉଛନ୍ତି, ଆଉ ଯଦି ବି କାହାର କିଛି ଅସୁବିଧା ହେଉଛି ଆପଣ କିପରି ସେମାନଙ୍କର ଯେଉଁ ଅସୁବିଧାର ସମାଧାନ ଜଲ୍ଦି କରିପାରୁଛନ୍ତି, ସେ ବିଷୟରେ ଟିକେ ସାର୍ କହିବେ, ଯାହାଦ୍ୱାରା ଏ ଲୋକମାନେ ଏହାର ପ୍ରଭାବିତ ହେବେ, ଲୋକମାନେ ଜାଣିପାରିବେ ଯେ LIC ପ୍ରକୃତରେ ଗୋଟେ ବଡ଼ ସଂସ୍ଥା, ଯାହାକି ଏହା ଠକ ସଂସ୍ଥା ନୁହେଁ, କି ମାନେ କୌଣସି ପ୍ରକାର ଆଜିର ଅସୁବିଧା ନାହିଁ, ଲୋକମାନେ ଇନ୍ସୁରାନ୍ସ କରିବା ସହିତ ସେମାନେ ସେଭିଂ ବି କରିପାରୁଛନ୍ତି, ଆଉ LIC ଉପରେ ଆଶା ଭରସା ଆଉ ବିଶ୍ୱାସ ଯେମିତି ଆଗକୁ ସେମିତି ବଜାଇ ରଖିବେ, ସେ ବିଷୟରେ ସେ ଟିକେ କହିବେ। ଅତି ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି। ଆପଣମାନେ ଜାଣିଛନ୍ତି ସାରା ଭାରତ ବର୍ଷରେ ଯେଉଁ ପାଖାପାଖି 23-24 କମ୍ପାନୀ ଇନ୍ସୁରାନ୍ସ ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ କରିଥାଏ, ତା ଭିତରେ LIC ଅନ୍ୟତମ ବୃହତ ସଂସ୍ଥା। ପାଖାପାଖି ଏ ବର୍ଷ 2023-24 ବିଗତ ବର୍ଷ ଆର୍ଥିକ ବର୍ଷରେ LIC ର ମାର୍କେଟ ସେୟାର ପାଖାପାଖି 90%ରୁ ଏଭବ୍ ଥିଲା, ବାକି ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ରହିଲେ ତଥାକଥିତ ପ୍ରାଇଭେଟ୍ କମ୍ପାନୀ, ସେମାନଙ୍କର ବ୍ୟବସାୟ ସେତେ ସଫଳ ନୁହେଁ, କାହିଁକି ଯେହେତୁ ଏହା ଏକମାତ୍ର ସଂସ୍ଥା ଯାହାକି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସୁନ୍ଦର ବ୍ୟବସାୟ। ଆଉ ଦ୍ୱିତୀୟ କଥା, ଆପଣ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ LIC ରେ କରିଥିବା ଅଗଣିତ ଭାଇ ଭଉଣୀମାନଙ୍କର, ପଲିସି ହୋଲ୍ଡରମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ମୁଁ ମୋ ଟିମ୍ରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ୱେଲ୍ ନୋନ୍ ଭାବରେ ଟ୍ରେଣ୍ଡ କରାଇପାରିଛି ଯେ ନିଜ ନିଜ ଅଞ୍ଚଳରେ କୌଣସି LIC ସଂକ୍ରାନ୍ତୀୟ ସେବା ଯଦି କୌଣସି ପଲିସି ହୋଲ୍ଡରକୁ ଆବଶ୍ୟକ ପଡ଼ିଥାଏ ତାହା ନିଃସଙ୍କୋଚରେ ଯୋଗାଇ ଦିଅ, କାହାର ମେଚ୍ୟୁରିଟି ହେଉ ବା ମନି ବ୍ୟାକ୍ ହେଉ, ନୋମିନି ଚେଞ୍ଜ ହେଉ, ଆଡ୍ରେସ୍ ଚେଞ୍ଜ ହେଉ, ଡେଥ୍ କ୍ଲେମ୍ ହେଉ, ବିଭିନ୍ନ ପ୍ରକାର LIC ର ଯାହା ଆନୁଷଙ୍ଗିକ ସେବା ଆବଶ୍ୟକ ଥାଏ ସେ ସେବାଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ମୋ ଟିମ୍ର ସମସ୍ତ ଭାଇ ଓ ଭଉଣୀମାନେ, ଏଜେଣ୍ଟ ବନ୍ଧୁମାନେ ସମ୍ପୂର୍ଣ୍ଣ ତତ୍ପର। ଆପଣମାନଙ୍କୁ, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ
समस्त को जनई दे आमर अफिस्टी हूँ जाजीपुर ब्रांच एल आई सी अफिस् गेट फ्रंट्रे आमर व्यक्तिगत एल आई सी अफिस् से अफिस मोर जो षाठी जन बंधु माने एजेन्सी ग्रहण करमकर जदि कौन पॉलिसी होल्डर था छाड़िकी जदि कौन पॉलिसी होल्डर था कौन आवश्यक थाए कौन एल आई सी संक्रांत सेवा नापी मुझे स्वागत करसंकोचर से मो अफिस की आसतु मोर पाने मुझे आपण मानक निरंकुश भाव में सेवा जोगे देवाई मुझे बद्ध प्रतिकर तेणु आपण मानक अनुरोध करल आई सी भाई एक महान अनुष्ठान जार सर्विस आकाश छुआ केबे कौनसी दिन कौनसी पॉलिसी होल्डर केबे हैरान हरकत होइना एल आई सी सर्वदा चाहिए पॉलिसीकर्ता बा अभिकर्ता मानकर हित उद्देश्य किसी ना कि पदक्षेप नापी सर्वदा एल आई सी द्वारा समस्त ग्राहक मानी उन्मुक्त समस्त को आशा करुच्ची जार जहाँ एल आई सी संक्रांत कौन कार्य थाए अटकी रही पारना समस्त को स्वागत करो अफिस की आसतु निसंकोचर तर समस्या आम पाखे कहले आम सेवा जोगाई देवाई बद्धपरिकर हो बहुत परिचित नाम मानते हिसाब से व्यक्ति अच्छा एल आई सी लाइफ इन्सुरांस कॉर्पोरेशन हिसाब से आपन को बहु लोग भी जानते परिचित अच्छा परिशेष कह बर्तमान एल आई सी क्यारिअर अच्छा के पॉलिसी आज पर्यटन कर पाखापाखि चौबीस वर्ष मोर एल आई सी एजेन्सी क्यारिअर और ता सहित पाखापाखि दस वर्ष हो गला मो चीफ लाइफ इन्सुरांस एडवाइजर सर कैलाश चंद्र नायक पांच वर्षर एजेंट देवव महापात्र देवव्रत महापात्र स्लियां कतरे मु एजेंट दीर्घ पांच छ वर्ष होगा मुझे कम करुँ सी जड़े अति उच्च मानर अभिकर्ता देव भाई आमर ता टीम आम षाठी जन कम करीम षाठी जन कम करें समस्ते मन प्राणदायी देव भाई की कमी एक नंबर करवर्ष से ही उद्देश्य आम आज ओपनिंग डे बहुत खुशी सहित प्रपोजाल जे जी सक्षम पाँच दस पंदर देक षाठी सतुर शहे पर्यंत आम लगे देलु प्रपोजाल आज तेणु ये कहचु आउ कौन कह मो ना किशोर कुमार मिश्र मो प्राय पाखापाखि दस वर्ष एल आई सी एजेंट पाखापाखि दुईश तीन सौ पॉलिसी कर सर्विस बहुत उत्तम सर्विस दूसरी आमर जो एल आई सी आवर एल आई सी टीम रमर जे मेन आमर जे देवव्रत सर बहुत सुंदर लोक अधीन आम कम कर बहुत खुशी एवं सी भी आमको सब उत्साहित करते विभिन्न प्रकार पॉलिसी करने पॉलिसी संबंधी समस्त प्रकार साहस करीम को केमी आम उच्च को नबू आम प्रथम कर्तव्य इच्छा